दिन ठारु बहु दूर रे रहिछि मालकानगिरी जिल्लार बहु गां प्रशासन बा राजनेताक पाद केबे भी पड़िनी एही गांरे लोकंक समस्या कोण लोक मौलिक अधिकार पई पादरे चली चली जिबाक पड़े 8 रु 10 किलोमीटर आ ए सबु को पार करा जाइछि जल जंत्रणा मालकानगिरी जिला बड़घाट गांरु आसंतु देखिबाय खबर जल जंत्रणा पानी जल टोपे गाँव में ना कू कि नलकूप दुई किलोमीटर चली चली जा झरणार आणुंट पा दृश्य हूँ मालकानगिरी जिला खैरपुट ब्लक गोविंदपाली पंचायत बड़घाट गाँव गाँव में शहे अधिक आदिवासी परिवार बसवास करते पहाड़ उपर गाँ किंतु आज भी मौलिक सुविधा वंचित गांठ 10 किलोमीटर दूर रही गोविंदपाली शिक्षा स्वास्थ्य और सरकार सुविधापी ग्रामवासी एठाक चली चली जा गांव को रास्ता नंबुलांस आसी पार फल अनेक समय लोके जीवन हरा छागल पत्र आनबाधा रास्ता घाट ठीक नाई कौन गाड़ी घोड़ा लगे आन बोले रास्ता बल ना नदी पाखे आनले सरी गाड़ी सब दबी जाऊ नदी टाणुनि आम एम बही बही कर खाइलुनि बोरींग ना खींचे ना से खुशाल को बोरींग कर रही सार से नारू तैयार करवा लोक डाइल मिसा आसत ना ଯେଉଁଠି ମୌଳିକ ଅଧିକାର ପାଇଁ ଏମାନେ ଦୈନିକ ହୁଅନ୍ତି ହନ୍ତସନ୍ତ ଏବେ ବି ଏମାନଙ୍କ ପାଇଁ ନାଳ ଓ ଚୁଆ ପାଣି ଭରସା ଗାଁକୁ ଆସିବାକୁ ହେଲେ ପାଦଚଲା ହିଁ ଭରସା ତେବେ ବିକାଶର ବାଟ ଏବେ ବି ଆଗେଇନି ଏଇ ବଡ଼ଘାଟ ଗାଁରେ ଖାଲି ଶିକ୍ଷା କି ସ୍ୱାସ୍ଥ୍ୟ ନୁହେଁ ପିଡିଏସ୍ ଚାଉଳ ଆଣିବା ପାଇଁ ବି ଲୋକେ ଗୋବିନ୍ଦପାଲି ଯାଇଥାନ୍ତି ଆଉ 10 କିଲୋମିଟର ଭାରରେ ବୋହି ବୋହି ଚାଉଳ ଆଣିଥାନ୍ତି ଗାଁକୁ ପକ୍କା ରାସ୍ତା ସହ ପାନୀୟ ଜଳର ସୁବିଧା ପାଇଁ ଲୋକେ ଅନେକ ଥର ଦାବି କରିଛନ୍ତି ହେଲେ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯାତାୟାତ ସମୟରେ ରାସ୍ତାରେ ନଈ ମଧ୍ୟ ପଡ଼ୁଛି ଆଉ ବର୍ଷା ଦିନେ ଗ୍ରାମବାସୀ ଉଛୁଳା ନଦୀ ଦେଇ ଯାତାୟାତ କରୁଥିବା ଅଭିଯୋଗ ହୋଇଛି ବର୍ଷା ବେଳେ ବହୁତ କଷ୍ଟ ହେଇଗଲୁନି ଚାଉଳ ପାଉଳ କି ଆଟ ପାଟ କରିବା ପାଇଁ ଖାଇବା ପାଇଁ ସବୁ ଯାକ ଅସୁବିଧା ହେଇଗଲୁନି କିଛି ହୁଏ ନାହିଁ କେତେ ଭିଡ଼ିଓ କଲେ ନାହିଁ କିଛି କଲେ ନାହିଁ ଏଛୁକେ ବେଶୀ ବର୍ଷ ହେଇଗଲାନି କିଛି ହୁଏ ନାହିଁ ଆମର ଗାଁରେ ରାସ୍ତା ତ କଂକ୍ରିଟ ରାସ୍ତା ଦିଆଏ ବୋଲି କହିଲେ ଦେହ ନାହିଁ ପାଣି ଖାଇବା କାଶ ଅସୁବିଧା ଚାଉଳ ଗହଳ ଆଣିବା ପାଇଁ ଅସୁବିଧା ରାସ୍ତା ଠିକ୍ ନାହିଁ ନଦୀରେ ଗାଡ଼ି ଆଣିବାକୁ ଦୁଇ ବାଟରେ ଦବି ଯାଇଛନ୍ତି ବାଲି କଷାଇ ଦେଉଛନ୍ତି ଗାଡ଼ି ଇଏ ହେଉଛି ମାଲକାନଗିରି ବିକାଶର ଅଦେଖା ସତ ଏବେ ବି ଏମାନେ ରାସନ ସାମଗ୍ରୀ ଆଣିବା ପାଇଁ 7-8 କିଲୋମିଟର ଚାଲୁଛନ୍ତି ନଦୀ ପାର ହେବା ପାଇଁ ଏମାନଙ୍କ ଭିତରେ ରହିଛି ଅଦମ୍ୟ ବିଶ୍ୱାସ କିନ୍ତୁ ବିକାଶର ଏହି ନଗ୍ନ ଚିତ୍ର ସାମ୍ନାକୁ ଆସିବା ପରେ ମାଲକାନଗିରି ପ୍ରଶାସନ ଏମାନଙ୍କୁ ଦେଖିବ ତ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରେ News 18 ଓଡ଼ିଆ Reporters 67 plus. ଚନ୍ଦ୍ରାଡ଼କୁ ଆଉ ଟିକେ ଅଗ୍ରସର ହେଲା ଚନ୍ଦ୍ରଯାନ 3 କକ୍ଷପଥ ପରିସୀମାକୁ ଦ୍ୱିତୀୟ ଥର ପାଇଁ ସଫଳତାର ସହ ବୃଦ୍ଧି କରାଯାଇଛି ସୋମବାର 2-3 ଭିତରେ କକ୍ଷପଥ ବୃଦ୍ଧି କରାଯାଇଥିବା ସୂଚନା ଦେଇଛି ଇସ୍ରୋ ଇସ୍ରୋ କହିଛି ଚନ୍ଦ୍ରଯାନ 3ର ଏପୋଜିଟ୍ ପୃଥିବୀଠାରୁ 41,603 କିଲୋମିଟରକୁ ବୃଦ୍ଧି ହୋଇଛି ପୂର୍ବରୁ ଏହା ଆମେରିକା ଏବଂ ୟୁରୋପର ଲୋକମାନେ ଅସହ୍ୟ ସେ
ରିମା ହାଇଦର ଲଭ୍ ଷ୍ଟୋରିରେ ନୂଆ ଟ୍ୱିଷ୍ଟ। ପାକିସ୍ତାନୀ ଗୁପ୍ତଚର ହୋଇଥିବା ନେଇ ବଢ଼ିଲା ସନ୍ଦେହ। ୟୁପିଏଟିଏସ୍, ଆଇବି ଏବଂ ନୋଇଡା ପୁଲିସର ମିଳିତ ତଦନ୍ତ। 8 ଘଣ୍ଟା ଧରି ଉଭୟ ସଚିନ ଏବଂ ସୀମାଙ୍କୁ ପଚରାଉଚରା। ୨୦୨୪ରେ ଦିଲ୍ଲୀ ଦଖଲ ପାଇ ଜୋର ଲଗାଇଛି ବିଜେପି। ଆଜି ବସୁଛି ଏନ୍ଡିଏର ବଡ଼ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜେପି ନଡ୍ଡାଙ୍କ ନେତୃତ୍ୱରେ ହେବ ବୈଠକ। ସାମିଲ ହେବେ ଚିରାଗ ପାଶ୍ୱାନ, ଜିତନରାମ ମାଂଝୀ, ଉପେନ୍ଦ୍ର କୁଶୱାହା, ଏକନାଥ ସିନ୍ଧେ, ଅଜିତ ପାୱାର ଏବଂ ପବନ କଲ୍ୟାଣ। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। ଆଇଟି ହବ୍ ବେଙ୍ଗାଲୁରୁରେ ବିରୋଧୀଙ୍କ ମେଳି। ଡିନର ପାର୍ଟିରେ ସାମିଲ ହେଲେ ତମାମ ବିରୋଧୀ। ଆଜି ଲୋକସଭା ନିର୍ବାଚନ ପାଇଁ ହେବ ରୋଡ୍ ମ୍ୟାପ୍ ପ୍ରସ୍ତୁତ। ସାମିଲ ହେବେ ସୋନିଆ, ରାହୁଲ, ଖଡ୍ଗେଙ୍କ ସହ ମମତା, କେଜରିୱାଲ, ଲାଲୁ, ନୀତିଶ ଓ ଶରଦ ପାୱାର। ମେଣ୍ଟର ନାଁ ଆଭିମୁଖ୍ୟ ସହ ଅନେକ ପ୍ରସଙ୍ଗରେ ହେବ ଆଲୋଚନା। ବ୍ରହ୍ମପୁରରୁ ଧରାପଡ଼ିଲେ ମେଡିକାଲ ଦୁନିଆର ନଟୱରଲାଲ। ନକଲି ସାର୍ଟିଫିକେଟ୍ରେ ଡାକ୍ତର ସାଜି ଚଳାଉଥିଲେ କ୍ଲିନିକ। ଚଢ଼ାଉ କରି ଧରିଲା ଦିଗପହଣ୍ଡି ଥାନା ପୋଲିସ। ସାମ୍ନାକୁ ଆସିଲା ପୁରୁଣା କାରନାମା। ଡବ୍ଲ୍ୟୁଏଚ୍ଓ ଡାକ୍ତରୀ ସମ୍ମିଳନୀରେ ବି ଧରାପଡ଼ି ଗିରଫ ହୋଇଥିଲେ। ଭୁବନେଶ୍ୱର ବଡ଼ ମାର୍କେଟ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ବନ୍ଦ। ବିଏମ୍ସି ନ ଶୁଣିବାରୁ ଆନ୍ଦୋଳନରେ ସେଣ୍ଟ୍ରାଲ ବ୍ୟବସାୟୀ ସଂଘ। ସ୍ଥାୟୀ ଦୋକାନୀଙ୍କ ଦାବି, ହଟାନ୍ତୁ ଉଠା ଦୋକାନୀ। ସେପଟେ ଉଠା ଦୋକାନୀ ବି କଲେ ପ୍ରତିବାଦ, କାହିଁକି ଉଠିବୁ ବୋଲି କଲେ ପ୍ରଶ୍ନ। ବିଏମ୍ସି କମିଶନର କହିଲେ ଅଛି ଲିଗାଲ ଇସ୍ୟୁ, ସମାଧାନ ପାଇଁ ଟିକେ ସମୟ ଲାଗିବ। ରାଜଧାନୀରେ ଖୋଲିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଫିସ। ଭିସିରେ ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶାରେ ନିଶା କାରବାର ରୋକିବାରେ ହେବ ସହାୟକ। ମାଫିଆଙ୍କ ବିରୋଧରେ ଏନ୍ଫୋର୍ସମେଣ୍ଟକୁ ଆହୁରି ବ୍ୟାପକ କରିବ ଏନ୍ସିବି। ଗୋଟିଏ ଦୁର୍ବଳ ହେଉ ହେଉ ଆଉ ଗୋଟିଏ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। କାଲି ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 22 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କ କଲା ପାଣିପାଗ ବିଭାଗ। ବିଶେଷଜ୍ଞ କହିଲେ ଭରଣା ହେବ ନିଅଣ୍ଟିଆ ବର୍ଷା। ସୀମା ହାଇଦର ଲଭ୍ ଷ୍ଟୋରିରେ ନୂଆ ଟ୍ୱିଷ୍ଟ। ପାକିସ୍ତାନୀ ଗୁପ୍ତଚର ହୋଇଥିବା ନେଇ ବଢ଼ିଲା ସନ୍ଦେହ। ସୀମା ହାଇଦରକୁ ନେଇ ଆଉ ଏକ ବଡ଼ ଖୁଲାସା। ସୀମାଙ୍କ ଦାଦା ପାକିସ୍ତାନ ଆର୍ମିରେ ସୁବେଦାର ଅଛନ୍ତି। ସେହିପରି ପୂର୍ବରୁ ସୀମାଙ୍କ ଭାଇ ପାକିସ୍ତାନ ସେନାରେ ଥିବା ଜଣାପଡ଼ିଥିଲା। ଗୁପ୍ତଚର ସନ୍ଦେହରେ ତଦନ୍ତକୁ ଆହୁରି ଜୋରଦାର କରିଛି ପୋଲିସ। ୟୁପିଏଟିଏସ୍, ଆଇବି ଓ ନୋଇଡା ପୁଲିସ ମିଳିତ ଭାବେ ତଦନ୍ତ କରୁଛନ୍ତି। ଗତ 8 ଘଣ୍ଟା ଧରି ଉଭୟ ସୀମା ହାଇଦର ଏବଂ ସଚିନଙ୍କୁ ପଚରାଉଚରା କରିଛନ୍ତି।